ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠିକି ଫାଷ୍ଟ ପୂଜା ସାରିଦେଲି। ତାପରେ ଇଏ ମୋ ପାଇଁ ଆଜି ଝାଲମୁଢ଼ି ବନେଇ ଦେଇଥିଲେ ବ୍ରେକଫାଷ୍ଟରେ, ତ ବସିକି ଖାଇନେଲି। ତାପରେ ଆଜି ଲଞ୍ଚ ବନେଇବା ପାଇଁ ଇଚ୍ଛା ହେଲାନି, ତ ସ୍ୱାମୀ ନେଇ ଆସିଥିଲେ ଗୋଟେ ଭେଜ୍ ମିଲ୍। ଦେନ୍ ସେ ସବୁକୁ ମୁଁ ବାଢ଼ିଦେଲି। ଦେଖନ୍ତୁ, କେତେ ସାରା ତରକାରୀ ଅଛି। ତାପରେ ଇଭିନିଂରେ ଆମେ ଟିକେ ବାହାରିଥିଲୁ। ଆଜି ଦୁଇଟା ବାହାଘର ଥିଲା। ତ ଦେଖନ୍ତୁ, କେତେ ଜୋରରେ ବର୍ଷା ମାଡ଼ି ଆସିଲାଣି। ତ ବର୍ଷାକୁ ଖାତିର ନ କରି ଆମେ ଚାଲିଲୁ ବାହାଘର। ଏଇଟା ଆମ ଘର ପାଖରେ ହେଉଥିଲା। ତ ଯାଇ ପହଞ୍ଚିଲା ବେଳକୁ ବ୍ରାଇଡ଼ ହିଁ ଆସିନଥିଲେ। ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ। ତ ବ୍ରାଇଡ଼ ଆସିଲେ, ତାଙ୍କର ଫଟୋ ସୁଟ୍ ଚାଲିଲା। ତ ଆମେ ଦୁଇ ଜଣ ଆଉ କ'ଣ କରିବା, ବସିକି ଟିକେ ଗପସପ କରୁଥିଲେ। ଆମେ ବସିକି ଟିକେ ୱେଟ୍ କରିଥିଲେ, ବ୍ରାଇଡ଼ଙ୍କର ଫଟୋ ସୁଟ୍ ସରିଲା ପରେ ତାଙ୍କୁ ଗିଫ୍ଟ ଦେଇକି ନେକ୍ସଟ ଯେଉଁ ବାହାଘର ଥିଲା ସେଠିକୁ ବାହାରିବା। ତ ଆମେ ଗିଫ୍ଟ ଦେଇ ସାରିକି ସେଠି ଆସିକି ଟିକେ ଦହିବରା ଖାଇଦେଲୁ। ତ ଖାଇସାରିକି ଆମେ ବାହାରି ପଡ଼ିଲୁ ନେକ୍ସଟ ବାହାଘରକୁ। ତ କ'ଣ ଆଉ କହିବି, ସେଠି ପହଞ୍ଚିଲା ବେଳକୁ ପୁରା ଚାରିଆଡ଼େ ପାଣି ପାଣି ହେଇଯାଇଥିଲା, ମାନେ ବହୁତ ହି ବର୍ଷା ହେଉଥିଲା। ତ ଆମେ ଯାଇକି ପହଞ୍ଚିଲା ବେଳକୁ ଓଦା ବି ହେଇସାରିଥିଲୁଣି। ତ ସେଠି ପହଞ୍ଚୁ ପହଞ୍ଚୁ ଓଦା ହେଇସାରିକି ଯାଇକି ଟିକେ ଷ୍ଟାର୍ଟର ଖାଇନେଲି। ଷ୍ଟାର୍ଟର ଖାଇକି ପୁଣି ଟିକେ ବର୍ଷାରେ ଭିଜି ଭିଜି ଆମେ ଚାଲିଲୁ ମେନ୍ କୋର୍ସ ଖାଇବା ପାଇଁ। ତ ମୋତେ ତ ଖୁସି ଲାଗୁଥିଲା ବହୁତ ଭିଜିବା ପାଇଁ, ଆଉ କାହାକୁ କ'ଣ ଲାଗୁଥିଲା, କ'ଣ ଆଉ କହିବି। ସେଠି ପହଞ୍ଚିକି ଆମେ ତିନି ଭୁକର ଫାଷ୍ଟ ପ୍ଲେଟ୍ ନେଇନେଲୁ। ତାପରେ ଯାଇକି ଆମର ଯିଏ ଯାହା ଖାଇବା ନେଇ ଆସିଲୁ। ମୁଁ ତ ଭେଜ୍ ଖାଇ, ତ ଭେଜ୍ ଖାଇବା ନେଇ ଆସିଲି। ସେମାନେ ଦୁଇ ଜଣ ନନ୍ଭେଜ୍ ନେଇକି ଆସିଲେ। ତ ଖାଇସାରିକି ବାହାରୁଥିଲୁ ଘରକୁ। ତ ଘରକୁ ଯିବା ସମୟରେ ବି ବର୍ଷା ଛାଡ଼ି ନଥିଲା। ଏଇଠି ଟିକେ ଭାଇ ଭାଉଜ ତାଙ୍କର ଫଟୋ ସୁଟ୍ କରୁଥିଲେ, ତାଙ୍କର ଫଟୋ କ୍ଲିକ୍ କରିଦେଉଥିଲେ। ଦେନ୍ ଆମେ ସବୁ ସାରିକି ବାହାରି ପଡ଼ିଲୁ ଘରକୁ। ତ ସେତେବେଳେ ବି ବର୍ଷା କାଚୁଥିଲା। ଆଜିର ଏକ୍ସପିରିଏନ୍ସ ବି ଗୋଟେ ଅଲଗା ପ୍ରକାର ଥିଲା। ତ ମୋତେ ତ ବର୍ଷାରେ ଭିଜିବା ପାଇଁ ବହୁତ ହି ଭଲ ଲାଗେ। ତ ମୋତେ ଭିଜି ଭିଜି ଏନ୍ଜୟ କରିବା ପାଇଁ ବହୁତ ହି ଖୁସି ଲାଗୁଥିଲା। ତ ଆଜି ପାଇଁ ଏତିକି। ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।